ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜିର ରେସିପି ଚଣା ମସଲା। ଆପଣମାନେ ତ ବହୁତ ଥର ଘରେ ଚଣା ମସଲା ଟ୍ରାଏ କରିଥିବେ। ଥରେ ମୋ ଷ୍ଟାଇଲର ଚଣା ମସଲା ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ମୁଁ କେମିତି ବନଉଛି, ଆପଣମାନେ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ରେସିପି ହେଉ କିମ୍ବା କିଛି ବି ଭିଡ଼ିଓ ମୁଁ ପୋଷ୍ଟ କରେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ତ ମୁଁ ଏଇଠି ଚଣା ମସଲା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ମୁଁ ଏଇଠି ନେଇଯାଇଛି। ଏଇଠି ଚଣା ମସଲା ପାଇଁ ମୁଁ 200 ଗ୍ରାମ ଚଣା ନେଇଛି, ଛୋଟ ଆଳୁ ନେଇଛି। ଆଉ ଆଳୁ କ'ଣ ପାଇଁ ନେଇଛି, ଚଣା ମସଲାରେ ତ ଆଳୁ ପଡ଼େନି, ଆପଣମାନେ ଭାବୁଥିବେ। ତ ମୁଁ କ'ଣ ପାଇଁ ନେଇଛି, ପଛରେ କହିବି। ଏଠି ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, କାଶ୍ମୀରୀ ପାଉଡ଼ର, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଅଳ୍ପ ଗୋଟା ମସଲା, ଦୁଇଟା ତେଜପତ୍ର। ଏପଟେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଅଳ୍ପ କାଟି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ମୁଁ ଏଇଠି ଚଣା ଆଉ ଲୁଣ ପକାଇ ନେଇଥିଲି, ପକାଇ ଦେଇଛି। ତାକୁ ଦୁଇଟା ସିଟି ମାରିବେ, ବେଶୀ ସିଟି ମାରିବେନି। ତ ଏବେ ସିଟି ମାରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମୋର ଏଇଠି ସିଝି ଯାଇଛି, ବେଶୀ ସିଝେଇବେନି। ତ ମୁଁ ଏପଟେ ତେଲ ଗରମ କରିକି ଗୋଟା ମସଲା ଅଳ୍ପ କିଛି ପକାଇ ଦେଇଛି, ଦୁଇଟା ତେଜପତ୍ର ପକାଇ ନେଇଛି। ଟିକେ ଗରମ ହେଲା, କିଛି ଅଦା ରସୁଣ ପେଷ୍ଟ ଯେଉଁ ଆମେ ବାଟିକି ନେଇଥିଲେ, ଟିକେ ପକାଇକି ଏମିତି ଚଲେଇ ଦେବା। ସାଙ୍ଗେ ସାଙ୍ଗେ କିଛି ପାଉଡ଼ର ପକାଇବେ ନାହିଁ। ଟିକେ ଆମର ତେଲରେ ଭାଜି ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ପାଉଡ଼ର, ଅଳ୍ପ କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ ପକାଇକି, ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବେ, ଯେହେତୁ ଆମେ ସେଥିରେ ଲୁଣ ପକାଇଥିଲେ ଅନୁସାରେ ପକାଇକି ଟିକେ ମିକ୍ସ କରି ସେଇ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେ ନାହିଁ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ବାରମ୍ବାର ବି କହୁଛି, ଜମା ବି ଥଣ୍ଡା ପାଣି ୟୁଜ୍ କରିବେନି ମୋ ତରକାରୀରେ। ତରକାରୀରେ ସିଝା ପାଣି ଦେଲେ ଟେଷ୍ଟ ଆସିଥାଏ। ଏଇଠି କିଛି ଆଳୁ ଆଉ ଚଣା ନେଇଛି। କ'ଣ ପାଇଁ ନେଇଛି, ଆପଣଙ୍କୁ କହିବି। ତ ମୁଁ ସେଠି ଆପଣଙ୍କୁ ପ୍ରଥମରୁ ଦେଖେଇଥିଲି ମୁଁ ଆଳୁ ନେଇଛି କ'ଣ ପାଇଁ। ଆଳୁ ତ ଚଣା ମସଲାରେ କିଛି ଆବଶ୍ୟକ ନାହିଁ, ଆଳୁ କ'ଣ ପାଇଁ ନେଇଛି? ଏବେ ଆମେ ସିକ୍ରେଟ୍ କ୍ରିମି ମସଲା ବନେଇବା। ତ ଢାବା ଷ୍ଟାଇଲ୍ ସୁପର ଟେଷ୍ଟି ଆଉ ସୁପର ସ୍ମୁଥ୍, ତ ସେମିତିକା ଟେକ୍ସଚର୍ ଗୋଟେ ବନେଇବା। ଏଇଟା ପକେଇଲେ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ମୋ ଷ୍ଟାଇଲ୍ରେ ବନେଇକି ଦେଖନ୍ତୁ। ଏଟା ପକେଇଲେ ଆପଣଙ୍କ ତରକାରୀର ଗ୍ରେଭିଟା ବି ମସ୍ତ ଆସିବ। ତ ଥରେ ନିହାତି ଟ୍ରାଏ କରି ଦେଖନ୍ତୁ ମୋ ଷ୍ଟାଇଲ୍ରେ। ତାପରେ ଏଇଠି ମୁଁ ଟମାଟୋ ପ୍ୟୁରି ନେଇଯାଇଛି। ଟମାଟୋ, ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ମସଲା ଏଠି ହେଇ ଆସିଲାଣି। ତ ଏପଟେ ଆମେ ଟମାଟୋକୁ ପକେଇକି ଆଉ 2-3 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ତରକାରୀର ଅଏଲ୍ ବି ବାହାରି ଆସିଲାଣି ବାହାରକୁ, ଫୁଟି ବି ଆସିଲାଣି। ତ ଏଇଠି ସିକ୍ରେଟ୍ ପେଷ୍ଟକୁ ଆମେ ଏଇଠି ଦେଇଦେବା। ଏକୁ ପକେଇକି ବେଶୀ ସମୟ କଷିବେ ନାହିଁ। ସେଇଥିଲାଗି ମୋର ମସଲା ଟିକେ ହେଇ ଆସିଲା ବେଳକୁ ମୁଁ ପକେଇକି ଆଉ 2 ମିନିଟ୍ ପାଇଁ ଟିକେ ଏପଟ ସେପଟ କରିକି ଫୁଟେଇ ଦେବା। ଏଇଠି ଆମର ମସଲା ବି ଫୁଟି ଆସିଲାଣି। ଚଣା ସବୁକୁ ଏଇଠି ଦେଇଦେବା। 5ରୁ 10 ମିନିଟ୍ ପାଇଁକି ଚଣା ଆଉ ମସଲାକୁ ଟିକେ କଷିବା। ତାପରେ ଆଉ ଅଳ୍ପ ଅଳ୍ପ ପାଣି ଦେବେ। ଆଉ ପାଣି କେଉଁଟା ଦେବେ ନା ଚଣା ମସଲା ଯେଉଁ ଆମେ ସିଝେଇଥିଲେ ପ୍ରେସରରେ, ସେଇ ପାଣି ହିଁ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଇଠି ସେଇ ପାଣି ହିଁ ୟୁଜ୍ କରିଛି। ସେ ପାଣି ୟୁଜ୍ କରିବା ଦ୍ୱାରା ଆମର ମସଲାଟା, ଗ୍ରେଭିଟା ମସ୍ତ ହେଇଥାଏ। ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ, ବଢ଼ିଆ ଲାଗିବ। ଏଠି 5 ମିନିଟ୍ 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଏପଟେ ଆମେ ଟିକେ ଛୁଙ୍କ ପ୍ରସ୍ତୁତ ପାଇଁକି ଟିକେ ଅଦା ଟିକେ ମୁଁ ଗ୍ରେଟ୍ କରି ନେଇଛି, ଆଉ କଞ୍ଚା ଲଙ୍କା, ଜିରା ଆଉ କାଶ୍ମୀର ପାଉଡ଼ର। ତେଲ ଟିକେ ଟିକେ ତାତିଲା ବେଳକୁ ମୁଁ ଏଇଠି କଞ୍ଚା ଲଙ୍କା, ଜିରା ଆଉ ଅଦାକୁ ଟିକେ ଛୁଙ୍କ ପାଇଁ, ଆଉ ଲାଷ୍ଟରେ କାଶ୍ମୀର ପାଉଡ଼ର ପକାଇବେ, କଲର୍ଟା ବଢ଼ିଆ ଆସିବ। ତ ଏଇଠି ମୋର ଛୁଙ୍କ ରେଡ଼ି। ଛୁଙ୍କ ଦେଇକି ଆଉ 5 ମିନିଟ୍ ପାଇଁ ମାତ୍ର ଫୁଟେଇ ଦେବା। ଦେଖିପାରୁଥିବେ, ମୋର ଗ୍ରେଭିଟା କେତେ ବଢ଼ିଆ ଦେଖାଗଲାଣି। ତାପରେ ଆଉ କ'ଣ, ଦେଖନ୍ତୁ ମୋର ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ଟିକେ କସ୍ତୁରୀ ମେଥି ଆଉ ଧନିଆ ପତ୍ର ପକାଇକି ସର୍ଭ କରିବା ଚଣା ମସଲା ଢାବା ଷ୍ଟାଇଲ୍। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ମୋ ତରକାରୀଟା ତ ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି? ତାପରେ ଟିକେ ଗରମ ମସଲା ଦେଇକି ସର୍ଭ କରିନେବା ଢାବା ଷ୍ଟାଇଲ୍ ଚଣା ମସଲା। ଦେଖିପାରୁଥିବେ, ତା'ର କନସିଷ୍ଟେନ୍ସି କେମିତି ଅଛି, ପୁରା ଢାବା ଷ୍ଟାଇଲ୍, ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ, ବହୁତ ୟମି ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।